ଦଳେ ହାତୀ ମଞ୍ଚାରେ ଚାଷୀ ଫସଲ ସୁରକ୍ଷା ପାଇଁ ଏଠି ନୀତି ସଂଘର୍ଷ କିଏ କ୍ଷେତକୁ ଚାହିଁ ବସିଛି ତ କିଏ ଉଚ୍ଚ ସ୍ୱରରେ ପାଟି କରି ବନ୍ୟଜନ୍ତୁଙ୍କୁ ଖଉଡ଼ାଉଛି ଏ ଦୃଶ୍ୟ ହେଉଛି ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳର କିଛି ଦିନ ହେଲା ସଞ୍ଜ ନଇଁଲେ ହାତୀ ପୋଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି ଜମିରେ ପଶି ଧାନ ଫସଲ ଖାଇବା ସହ ଅଧିକାଂଶ ପାଦରେ ତଳି ଚକଟି ନଷ୍ଟ କରୁଛନ୍ତି ଦଦରଲୁଣ୍ଡା ଖାରିଗୁଡ଼ା ବୁଦୁଲି ଭଳି ଅନେକ ଗାଁ ଓ ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମିରେ ବ୍ୟାପକ ଉପଦ୍ରବ କରୁଛନ୍ତି ହାତୀ ପୋଲ ବାଧ୍ୟ ହୋଇ ଚାଷୀ ଉଜାଗର ରହି ଚାଷ ଜମିକୁ ଜଗି ବସୁଛି ଟର୍ଚ୍ଚ ପେଁକାଳି ବାଣର ବ୍ୟବହାର କରି ହାତୀକୁ ଘଉଡ଼ାଉଛନ୍ତି ଚାଷୀ ସେମିତି ଜଗୁଛୁ ଆଉ ଜୀବନ ପାଣି ଛଡ଼ାଇ ଜଗେଇବା କଥା ଆଉ ନ ଜଗିଲେ ଆମର ଦାନା ପାଣି ପଳେଇବ ନା ଗଛ ଉପରେ ପଲା କରିକି ଜଗୁଛୁ ବାରା ଆସୁଛନ୍ତି ହାତୀ ଆସୁଛନ୍ତି ସବୁ ପରା ଏ ପାଟି ମାଙ୍କୁଡ଼ ବହୁତ କ୍ଷତି କରୁଛନ୍ତି ହାତୀ ପାରାଠୁ ଶୋଇବାର ନାହିଁ ଖାଇବାର ନାହିଁ ଯେଉଁ କହିଲା ଭଳିଆ ସେ ପ୍ରକାର ହେଉଛି ଆଜ୍ଞା ଆମର ପରିସ୍ଥିତି ଆଉ ଆଶ୍ୱିନ ମାସ ଜଗି ଆସୁଛୁ ଯେ ଆଜ୍ଞା ଏଇଠି ଏବେ ପର୍ଯ୍ୟନ୍ତ ଜଗୁଛି ଆହୁରି ଅମଳ ସରିନେ ଆହୁରି ଅଛି ଧାନ ଆମର ପୁରା ସମୟ ହେଇଗଲେ ତ ଖାଇବାର ଆରମ୍ଭ କରିଦେଉଛନ୍ତି ଆଜ୍ଞା ତଳି ଡୁଆର ଆରମ୍ଭ କରିଦେଉଛନ୍ତି ଜଗି ତ ଧାନ ତଳି ପଡ଼ିଲାଠୁ ଆମେ ନେଲା ପର୍ଯ୍ୟନ୍ତ ପୁରା ପ୍ରେଜେଣ୍ଟ ଥାଉଛୁ ଆଜ୍ଞା ବାରହାକୁ ରାତି ଜଗୁଛୁ ଦିନ ପାଟି ମାଙ୍କଡ଼ ଜଗୁଛୁ ହାତୀକି ଜଗୁଛୁ ଆଉ କ'ଣ କରୁଛୁ ଖାଲି ହାତୀ ନୁହେଁ ଜଙ୍ଗଲି ବାରହାଙ୍କ ଭୟ ବି ଘାରିଛି ଚାଷୀଙ୍କୁ ସେପଟେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି ହାତୀ ଯେମିତି ଜନବସତି ମୁହାଁ ନ ହେବେ ସେଥିପାଇଁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ କରାଯାଇଛି ଅନୁକମ୍ପା ପୋର୍ଟାଲ ଜରିଆରେ ଆବେଦନ କରି ବର୍ତ୍ତମାନ ସୁଦ୍ଧା 103 ଚାଷୀଙ୍କୁ କ୍ଷତିପୂରଣ ପାଇଥିବା କହିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ପାୱାର ଲାଇଟ୍ ଟର୍ଚ୍ଚ ଲାଇଟ୍ ରଖିକିରି ତାଙ୍କୁ ସତର୍କ କରାହଉଛି ଆଉ ପଲ୍ଲା ହାତୀ ଆସିଲେ ହେରି ପୁରା ପ୍ରାଣ ଭୟ ହେଇଯାଉଛି ସେଥିପାଇଁ ଆମର ଷ୍ଟାଫ ମାନେ 24/7 ତାଙ୍କ ପଛରେ ମନିଟରିଂ ଆଣ୍ଡ ଟ୍ରାକିଂ କରୁଛନ୍ତି ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଚାଷୀମାନଙ୍କୁ କହିଛୁ ଯାହାର ଯାହାର କ୍ଷତି ହେଉଛି ଆମେ ସେ କ୍ଷତିପୂରଣ ମଧ୍ୟ ତତ୍କ୍ଷଣାତ୍ ଫିଲ୍ଡ ସର୍ଭେ କରିକି ତାଙ୍କୁ ଦିଆଯାଉଛି ନିଜ ଝାଳ ବୁହା ସମ୍ପତ୍ତିକୁ ନଷ୍ଟ କରିଯାଉଛନ୍ତି ହାତୀ ପୋଲ ତେଣୁ ହାତୀ ସହିତ ଲଢ଼େଇ କରୁଛି ମଣିଷ ଭଞ୍ଜନଗର ମୁଜାଗଡ଼ରୁ ଧନଞ୍ଜୟ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍ जदि आपण को आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।